ଓଡ଼ିଶାର ଜନସଂଖ୍ୟା ଦେଶର ଜନସଂଖ୍ୟାର 3%। ବର୍ତ୍ତମାନ ଦେଶରେ 23 କୋଟି ଟିକା ଉତ୍ପାଦନ ହୋଇଥିବା ବେଳେ ସେଥିରୁ 85 ଲକ୍ଷ ଟିକା ଓଡ଼ିଶାକୁ ଆସିଛି। ଉତ୍ପାଦିତ ହୋଇଥିବା ଟିକାରୁ ରାଜ୍ୟକୁ ଆସିଛି ପାଖାପାଖି 4% ଟିକା। କେନ୍ଦ୍ର ସରକାର ସମସ୍ତଙ୍କୁ ସମାନ ଭାବରେ ଦେଖିଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଟିକା ପ୍ରଦାନ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ଉପରେ ଭରସା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ରାଉରକେଲାଠାରେ କୋଭିଡ୍ ହସ୍ପିଟାଲର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆରମ୍ଭରେ ହେଉ କିମ୍ବା ବିଳମ୍ବରେ ସମସ୍ତଙ୍କ ପରାମର୍ଶ କେନ୍ଦ୍ର ସରକାରଙ୍କ ପାଇଁ ଗ୍ରହଣୀୟ, ଲୋକ କଲ୍ୟାଣକାରୀ ପରାମର୍ଶ ଗ୍ରହଣୀୟ ହେବ। ଦେଶବାସୀଙ୍କୁ ଟିକା ପ୍ରଦାନ ପାଇଁ କେନ୍ଦ୍ର ସରକାର କାମ କରୁଛନ୍ତି। 50% ଟିକା କେନ୍ଦ୍ର ସରକାର ଦେଉଛନ୍ତି, 25% ଟିକା ରାଜ୍ୟ ସରକାର ଆଣିବାର ବ୍ୟବସ୍ଥା ଅଛି, ତେବେ ଆଉ 25% ଟିକା କର୍ପୋରେଟ୍ ଚ୍ୟାନେଲମାନଙ୍କରେ ଦିଆଯାଉ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଆଉ ଓଡ଼ିଶାରେ କର୍ପୋରେଟ୍ ଚ୍ୟାନେଲ ବ୍ୟବସ୍ଥାରେ ଟିକାକରଣ ଆରମ୍ଭ ହୋଇଯାଇଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବନ୍ଧୁଗଣ, ଆମ ସମସ୍ତଙ୍କର ଦାୟିତ୍ୱ, ଆଉ ଭାରତର ବୈଜ୍ଞାନିକମାନେ, ଭାରତର ଡକ୍ଟର୍ସମାନେ, ଭାରତର ଏକ୍ସପର୍ଟମାନଙ୍କର କ୍ୟାପାସିଟିକୁ ଆମେ ସମସ୍ତେ ଭରସା କରୁ। ଜୁଲାଇ ମାସରୁ ପ୍ରତିଦିନ 1 କୋଟି ଟିକା ନିର୍ମିତ ହେବ। ଏହି ବର୍ଷ ସୁଦ୍ଧା ଆମେ ଲକ୍ଷ୍ୟ ରଖିଛୁ 2021ରେ ଭାରତର ସବୁ ନାଗରିକଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ଟିକା ଲଗେଇବା। ଭାରତ ସରକାର ଖୋଲା ମନରେ ଅଛନ୍ତି, ଯେତେ ଭଲ ପରାମର୍ଶ ଆସିବ ଯିଏ ବି ଦେବ, ଆରମ୍ଭରେ ଦଉ ବିଳମ୍ବରେ ଦଉ କିଛି ଅସୁବିଧା ନାହିଁ। ରାଉରକେଲାରେ ଇସ୍ପାତ ନିଦାନ କେନ୍ଦ୍ର ଲୋକାର୍ପିତ ହୋଇଥିବା ବେଳେ ଏ କେନ୍ଦ୍ରରେ ରହିଛି 100 ଶଯ୍ୟା ବିଶିଷ୍ଟ କୋଭିଡ୍ ବେଡ୍, ଯାହା ସୁନ୍ଦରଗଡ଼ ତଥା ଆଖପାଖ ଜିଲ୍ଲାର କରୋନା ରୋଗୀଙ୍କ ପାଇଁ ଲାଭଦାୟକ ହେବ ବୋଲି ଜୁଏଲ ଓରାମ କହିଥିଲେ। ମୁଁ ପର୍ଟିକୁଲାରଲି ଆମର ମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ ଧନ୍ୟବାଦ ଦେଉଛି ଯେ ଏଇଟା ଗୋଟେ ବହୁତ ମାନେ ଡିଲାପୋଟେଡ୍ ବିଲ୍ଡିଂ ଥିଲା, ରେକର୍ଡ ସମୟରେ ବହୁତ ଅଳ୍ପ ସମୟରେ ତାକୁ ସେ କମ୍ପ୍ଲିଟ କରିକିରି ଏଠି ଯେହେତୁ ଅକ୍ସିଜେନ ସହିତ ବେଡ୍ ଏବଂ ଭେଣ୍ଟିଲେଟର ଏବଂ ଆପଣଙ୍କର ଆଇସିୟୁ ଏ ବ୍ୟବସ୍ଥା ଏଠି କଲେ ଏଇଟା ବହୁତ ହି ଲାଭଦାୟକ ହେବ, ପାର୍ଟିକୁଲାରଲି ସୁନ୍ଦରଗଡ଼ ଜିଲ୍ଲାରେ, ଝାରସୁଗୁଡ଼ା ସୁନ୍ଦରଗଡ଼ ଏ ପାଖାପାଖି ଏବଂ ଦେବଗଡ଼ ଜିଲ୍ଲା ପର୍ଯ୍ୟନ୍ତ ଲୋକ ଏଠି ଆସୁଛନ୍ତି, କେଉଁଝର ଲୋକ ଆସୁଛନ୍ତି। କରୋନାକୁ ମୁକାବିଲା କରିବା ପାଇଁ ମୂଳ ଚାବି ଟିକା, ଆଉ ଟିକା ପାଇଁ ଏବେ କେନ୍ଦ୍ର ସରକାରଙ୍କର ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।